ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନେ, ମୁଁ ଆଜି ଯାହା ପଢ଼ାଇବି ସମସ୍ତେ କଳାପଟାକୁ ଦେଖିବ ଏବଂ ଖାତା ବହି ନିଜ ପାଖରେ ରଖିବ, ମୁଁ ଯାହା କହିବି ଲେଖିବ। ଆଜି ଆମେ ପ୍ରଥମେ ଏଇ ମାସରେ ଯେଉଁ ଗୀତଟି ଅଛି ପ୍ରଥମେ ତାକୁ ଅଭ୍ୟାସ କରିବା। ଗୋଟେ ଗୀତ ଅଛି, କୋଏଲ ହମେ ଶିଖାତି ହେ, ସେ ଗୀତଟିକୁ ମୁଁ ପ୍ରଥମେ ଗାଉଛି, ଏମାନେ ସମସ୍ତେ ଗାଇବ ଏବଂ ତାକୁ ଦୋହରାଇବ। ଜବ ବୋଲ ତବ ମିଠା ବୋଲ, ବାତୋ ମେ ମିଶ୍ରି ସିଘୋଲ, କବି ନ ଝୁଟ ବୋଲା କର, ଜବ ବି ବୋଲ ପ୍ୟାସ ବୋଲ, ସୋଚ ସମଜ କର ରୁକ କର ବୋଲ। ଏଇ ଯେଉଁ ଗୀତଟି ମୁଁ ପ୍ରଥମେ କହିଲି, ଏହାକୁ ସମସ୍ତେ ବାରମ୍ବାର ଅଭ୍ୟାସ କରିବା। ତାପରେ ଆଜି ଆମେ ପାଠ ଦୁଇ ବିଷୟଟି ଅଛି ବତକ, ସେ ବିଷୟଟି ମୁଁ ଆଗେ ସମସ୍ତେ ବହି ପୃଷ୍ଠା କାଢ଼ିବା। ପୃଷ୍ଠା ତିରିଶ ପାଠ ଦୁଇ ସମସ୍ତେ ଲକ୍ଷ୍ୟ କର, ବହିକୁ ଲକ୍ଷ୍ୟ କର, ମୁଁ କଳାପଟରେ ଲେଖିଦେଇଛି ପଢ଼ିବା ଏବଂ ତାପରେ ତାର ଓଡ଼ିଆ ମିନିଂ ଜାଣିବା। ପ୍ରଥମେ ଲେଖା ହେଇଛି ବତକ ଆଇ, ସମସ୍ତେ କହିବା ବତକ ଆଇ, ବତକ ଆସିଲା, ଆଇ ବତକ ଆସିଲା, ବତକ ଜଲ ପର ଆଇ, ଜଳ ଉପରେ ଆସିଲା, ବତକ ଜଲ ପର ଆଇ, ବତକ ଜଳ ଉପରେ ଆସିଲା। ଆଉ ଥରେ ମୁଁ ପଢ଼ି ଦେଉଛି, ସମସ୍ତେ ଲକ୍ଷ୍ୟ କର, ବତକ ଆଇ, ଆଇ ବତକ ଜଲ ପର ଆଇ, ବତକ ଜଲ ପର ଆଇ। ଇଏ ହେଉଛି ଆମର ପାଠ ଦୁଇ। ତାପରେ ପାଠ ତିନି ବିଷୟଟି ଅଛି କମଲ, କମଲ ପଢ କମଳ ପଢ଼, ବହନ ପଢ ଭଉଣୀ ପଢ଼, କମଲ ବହନ ପଢ, କମଲ ବହନ ପଢ କମଳ ଭଉଣୀ ପଢ଼। ଉଠ ଅପ୍ ଘର ଚାଲ, ଉଠ ଏବେ ଘର ଚାଲ, କମଲ ଘର ଚାଲ କମଳ ଘର ଚାଲ, ବହନ ଘର ଚାଲ ଭଉଣୀ ଘର ଚାଲ। ଏଇ ବିଷୟକୁ ଆମେ ବାରମ୍ବାର ପଢ଼ିବା ଅଭ୍ୟାସ କରିବା ଏବଂ ଏଥିରୁ ଆମର କିଛି ପ୍ରଶ୍ନ ଆସିବ, ସେ ପ୍ରଶ୍ନକୁ ମୁଁ ଲେଖୁଛି, ତୁମେମାନେ ତାକୁ ଅଭ୍ୟାସ କରିବ, ତାର ଉତ୍ତର କରିବ। ପ୍ରଥମ ଏକ ନମ୍ବର ଅଛି, ହିନ୍ଦୀ ମେ ଅନୁବାଦ କିଜିଏ, ଅର୍ଥ ହିନ୍ଦୀରେ ଅନୁବାଦ କର। ବତକ ଜଳ ଉପରେ ଆସିଲା, ଭଉଣୀ ପଢ଼। ଇଏ ହେଲା ଏକ ନମ୍ବର। ତାପରେ ଦୁଇ ନମ୍ବରରେ
सजा कर लिखो, सजा कर लिखो। घर चल, कब उठ, चल पर मतलब देखो एक बड़ी परीक्षा है प्रश्न आस हिंदी में अनुवाद कीजिए ओडिया लिखाई हिंदी में अनुवाद करवा बतक जल उपर आसला भौणी पढ़ दु नंबर अच्छे सजा कर लिखो घर चल अब उठ सजाड़ी लिखा असजाड़ा लिखी सजाड़ी लिखा आई जल पर बतक ये दुईट प्रश्न तुम मैंने अभ्यास कर प्रश्न परीक्षा आसव आज कालांश रखुची यार परवर्ती कालांश पुणे।